ଆଣ୍ଟି, ମ୍ୟାଗି। ହଉ, କାଠ ରୁଣ୍ଡା, କାଠ ରୁଣ୍ଡା, ମ୍ୟାଗି ଫିଷ୍ଟ ହବ। ଆଜି ଆମ ପଡ଼ିଶା ପିଲା ସମସ୍ତେ ଡିସାଇଡ଼୍ କରିଛନ୍ତି ମ୍ୟାଗି ଫିଷ୍ଟ କରିବାକୁ। ଆଉ ମୋତେ ଆସି କହିଲେ, "ଆଣ୍ଟି, ଚାଲ ଆଜି ମ୍ୟାଗି ଫିଷ୍ଟ କରିବା।" ମୁଁ କହିଲି, "ଠିକ୍ ଅଛି, ଆଖପାଖରୁ ଯିଏ ଯେତିକି କାଠ ପାଉଛ ଗୋଟେଇକି ନେଇ ଆସ। ଭୋଜିଟା ବାହାରେ ଚୁଲିରେ ହେବ, କାହିଁକି ନା ଭୋଜିର ମଜା ବାହାରେ ହିଁ ଆସିଥାଏ।" बात तो सही है। ତାପରେ ମୁଁ ସମସ୍ତଙ୍କ ପାଖରୁ 20 20 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ମାମୁନର ମୋର ପଳେଇ ଆସିଲୁ ଦୋକାନ। ଅଣ୍ଡା ମ୍ୟାଗି କିଣାକିଣି ସଇଲା। ଅଣ୍ଡା ଆଉ ମ୍ୟାଗି କିଣାକିଣି କରିସାରିବା ପରେ ପୁଣି ଥରେ ସାଇକେଲରେ ଷ୍ଟ୍ରଗଲ୍ କରିକି ଏ ପାଣି କାଦୁଅ ରାସ୍ତାକୁ ପାର କରିକି ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଘରକୁ ଆସିଲା ପରେ ସମସ୍ତେ ଏଠି ଲାଗି ପଡ଼ିଛନ୍ତି କାମରେ। ମୁଁ ଏଠି ପରିବା କାଟୁଛି ଆଉ ମାମୁନ ଆମର ଚୁଲି ଲଗେଇବାକୁ ଯାଇଛି। ଦେଖୁନାହାନ୍ତି, ରାମ ବି ଆମର କାମରେ ସାହାଯ୍ୟ କରୁଛି। ଆମେ ସିନା ଡିସାଇଡ୍ କରୁଥିଲୁ ବାହାରେ ଚୁଲିରେ ରୋଷେଇ କରିବୁ, କିନ୍ତୁ ପବନ ଆଜି ସାଥ ଦଉନି। ବହୁତ ଷ୍ଟ୍ରଗଲ୍ କଲା ପରେ ଫାଇନାଲି ଅଧା ଘଣ୍ଟା ପରେ ଆମେ ଚୁଲି ଲଗେଇ ପାରିଲୁ। ସଞ୍ଜରେ ଭୋଜି ହେବା କଥା, ହେଇଗଲାଣି ଆସିକି ରାତି। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଏଠି ପରିବାକୁ ପକେଇ ଘରେ ଯେତେ ପ୍ରକାର ମସଲା ଥିଲା ସବୁ ମସଲା ପକେଇକି ପରିବାକୁ ଭଲ ଭାବରେ ଭାଜି ନେଇଛି। ସେ ଭିତରେ ଚୁଲି ଆମର ବାରମ୍ବାର ଲିଭି ଯାଉଛି ଆଉ ଚୁଲି ଫୁଙ୍କି ଫୁଙ୍କି ଅବସ୍ଥା ପୁରା ଢିଲା। ମୁଁ ତ ଚୁଲି ଫୁଙ୍କି ଫୁଙ୍କିକା ଥକିଗଲି। ମାମୁନୁ କହିଲା, "ଦିଅ ଆଣ୍ଟି, ମୁଁ ଫୁଙ୍କୁଛି।" ଚୁଲି ଧୂଆଁ ଆଉ ଖାଇପାରିଲୁନୁ। ଥକି ହାରିକି ପୁଣି ଗ୍ୟାସ୍ ପାଖକୁ ପଳେଇ। 2 ମିନିଟର ମ୍ୟାଗି 2 ଘଣ୍ଟାର ନ ହେଇଯାଉ ବୋଲି ଆମେ ଶେଷରେ ଗ୍ୟାସକୁ ପଳେଇ बात तो ଆସିଲୁ। सही है। ଆଉ ଏଠି ଆମ ମ୍ୟାଗି ହେଇଯାଇଛି କମ୍ପ୍ଲିଟ୍। କିଛି ପିଲା ଜଲ୍ଦି ଜଲ୍ଦି ଖାଇକି ପଳେଇଲେ ତାଙ୍କ ଘରକୁ, କାହିଁକି ନା ଟିକେ ରାତି ହେଇଗଲା। ତାପରେ ଏଠି ଆମେ ଘର ମାଲିକାଣୀଙ୍କ ପୁଅ ଝିଅ ଆଉ ସିଏ, ଆମେ ସମସ୍ତେ ମିଶିକି ମ୍ୟାଗିକୁ ଏନ୍ଜୟ କରୁଛୁ।